ଛିଡିଯିବ ହାତରୁ। ଆରମ୍ଭ ହେଲା ବିଜେଡିର ପତନର ପର୍ବ। ମା ମାନଙ୍କ ଲୁହରେ ଆଜି ନବୀନ ବାବୁ ତମେ ଧାମନଗରରେ ଟ୍ରେଲର ଦେଖିଲ, 2024 ମସିହାରେ ତମେ ଫିଲ୍ମ ଦେଖିବ। ବହୁତ ଗର୍ବ ଅହଙ୍କାରରେ ସେମାନେ ବୁଡ଼ି ରହିଛନ୍ତି, ଆଉ ତାଙ୍କର ପତନ ଖୁବ୍ ଶୀଘ୍ର ହବ। ସରକାର ତ ମୁଁ କିଛି ବୁଝୁନାହାନ୍ତି, ତେଣୁ ସରକାରଙ୍କର ଅଧପତନ ହବା ଉଚିତ। ସମସ୍ତ ମା ମାନେ ଏହି ଶାସକ ଦଳକୁ ଏଇଆ ଅଭିଶାପ ଦେଇଥିଲେ ଯେ ଯାହାର ପ୍ରତିଫଳନ ଆଜି ଧାମନଗରରେ ଦେଖିବାକୁ ମିଳିଛି। ନ୍ୟାୟ ନ ପାଇ ହତାଶ ପରିବାର, ଶାସକ ଦଳକୁ ଇଏ ଅଭିଶାପ। ପୋଲିସ ପ୍ରଶାସନ ଦ୍ୱାରା ମାନସିକ ନିର୍ଯାତନା ପାଉଛନ୍ତି ପରିବାର। ପରି, ପିହୁ, ସୌମ୍ୟ, ଅମୃତାସ, ଅକ୍ଷେ ପୋଥାଲ, ମହଙ୍ଗା ଡବଲ ମର୍ଡର, ଉଲ୍ଲାସ ସେନା, ଏମିତି ଅନେକ ମାମଲାର ତଦନ୍ତ ପାଟବଣା। ଶାସକ ଦଳର ବଡ଼ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବାରୁ ପୋଲିସ ଚୁପ୍। କେଉଁଠି ନ୍ୟାୟ ମିଳୁନି ତ ଆଉ କେଉଁଠି ନ୍ୟାୟ ନ ପାଇ ହତାଶ ପୀଡ଼ିତଙ୍କ ପରିବାର। ଅମୃତାସ କୁଜଙ୍ଗ ଯୁବ ଇଞ୍ଜିନିୟର ଅମୃତାସ ମୃତ୍ୟୁ ମାମଲା ଏବେ ବି ସସ୍ପେନ୍ସ ଘେରରେ। ଘର ଲୋକ କହୁଛନ୍ତି ଇଏ ପ୍ରି ପ୍ଲାନ୍ ମର୍ଡର, ପୋଲିସ ରିପୋର୍ଟ ଦେଇଛି ଦୁର୍ଘଟଣା। ତେବେ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ ସରକାର ଶୁଣିଲେନି। ନ୍ୟାୟ ନ ପାଇ ଶାସକ ଦଳକୁ ଅଭିଶାପ ଦେଇଛି ପରିବାର। ଆଉ ତାଙ୍କର ତୁଙ୍ଗ ନେତା ମନ୍ତ୍ରୀମାନେ ଏ ସବୁ ମର୍ଡରରେ ହାତ ଥିବାରୁ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ମୋରି ଭଳି ଏମିତି ସହସ୍ର ପରିବାର ଆଜି ଆକୁଳ ନିବେଦନ କଲେ ବି ସରକାରଙ୍କୁ କୌଣସି ସରକାର ଶୁଣୁନାହାନ୍ତି। ସେହିଭଳି ଆଉ ଜଣେ ଯୁବ ଇଞ୍ଜିନିୟର ଅକ୍ଷେ ପୋଥାଲ ମୃତ୍ୟୁ ରହସ୍ୟ ଉପରେ ପରଦା ପକାଇ ଦେଇଛି କମିଶନରେଟ ପୋଲିସ। ଅକ୍ଷେଙ୍କ ମା ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନ୍ୟାୟ ନ ପାଇ ହତାଶ। ହତ୍ୟାକାଣ୍ଡରେ ନ୍ୟାୟ ନ ଦେବେ ସରକାରଙ୍କର ନିଶ୍ଚିତ ପତନ ଘଟିବ, କାହିଁକି ଆମ ଆଖି ଲୁହରେ ସରକାର କେଉଁଙ୍କର କେବେ ଉନ୍ନତି ହେବ ନାହିଁ। ତେଣୁ କ'ଣ କରାଯିବ, ଯେତେବେଳେ ମର୍ଡର କେସ୍କୁ ଖଟରୁ ପଡ଼ିକି ମରିଛି ବୋଲି ପୋଲିସ ରୂପ ଦେଉଛନ୍ତି। କୁଜଙ୍କ ପଙ୍କପାଳର ବହୁଚର୍ଚ୍ଚିତ ଉଲ୍ଲାସ ସେନା ହତ୍ୟା ଘଟଣା। ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ଜୀବନ ଚାଲିଗଲା ଉଲ୍ଲାସଙ୍କର। କ୍ରାଇମବ୍ରାଞ୍ଚର ନାଲି ଫିତା ତଳେ ଚାପି ହୋଇଗଲା ତଦନ୍ତ। ସେଭଳି ମହଙ୍ଗା ବାଜପୁର ଦୀପ୍ତିକାନ୍ତ ହତ୍ୟାରେ ବି ପୋଲିସ ଚୁପ୍। ଗୋଟେ କଥା ହଉଛି ଆଜ୍ଞା, ଏ ଶାସକ ଦଳ ଏତେ ହିଂସ୍ର ହେଇଗଲାଣି, ଏତେ ଏମାନଙ୍କ ଆଚରଣ ଉଗ୍ର ରୂପ ହେଇଗଲାଣି, ଏମାନେ ଆଉ ମଣିଷ ମାନୁନାହାନ୍ତି। ହତ୍ୟାକାରୀ ମନ୍ତ୍ରୀମାନଙ୍କୁ ରଖିଛନ୍ତି, ରେପିଷ୍ଟମାନଙ୍କୁ ରଖିଛନ୍ତି। ଏ ଶାସକ ଦଳରେ ଉଭୟ ଭରପୁର ଥିବା ସତ୍ତ୍ୱେ ଏମାନେ ଲୋକଙ୍କ କଥା କିଛି ଶୁଣିଲେ ନାହିଁ। ଯେଉଁ ପୀଡ଼ିତ ପରିବାରମାନଙ୍କର ଲୁହରେ, ମା ମାନଙ୍କ ଲୁହରେ ତମର ଯେଉଁ ବିଜୁ ଜନତା ଦଳର ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ସରକାର ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଯିବ, ଏହା ହିଁ ଆମମାନଙ୍କର ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ଗୁହାରି କରୁଛୁ। ରାଜ୍ୟର 30ରୁ ଅଧିକ ପରିବାର ଲଢୁଛନ୍ତି ନ୍ୟାୟର ଲଢେଇ, ଅନେକ ଘଟଣା ଚାପି ହୋଇଯାଉଛି। ଏବେ ଏମାନଙ୍କ ଅଭିଶାପ ନ୍ୟାୟ ଦେଇନଥିବା ଏ ବିଜେଡି ସରକାରର ପତନ ହେବ। ଆମେ ରାଜ୍ୟରୁ ହଜାର ହଜାର ଲକ୍ଷ ଲକ୍ଷ ପୀଡ଼ିତ ପରିବାର ଯେ କି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଏବଂ ନାରୀ ଦୁଷ୍କର୍ମ, ନାରୀ ଗଣଦୁଷ୍କର୍ମ ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ଏ ରାଜ୍ୟରେ ଥିବା ଶାସନ କରୁଥିବା ବିଜୁ ଜନତା ଦଳ ସରକାରଙ୍କୁ ବାରମ୍ବାର ଆକୁଳ ନିବେଦନ କଲେ ବି କୌଣସି କ୍ଷେତ୍ରରେ ଆମକୁ ନ୍ୟାୟ ପ୍ରଦାନ କରୁନାହାନ୍ତି ଏ ରାଜ୍ୟର ରାଜ୍ୟ ସରକାର। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଏ ମାଆମାନଙ୍କ ଆଉ ଏ ପୀଡ଼ିତ ପରିବାରଙ୍କ ଆଖି ଲୁହରେ ଇଏ ବିଜୁ ଜନତା ଦଳର ସରକାର ଖୁବ୍ ଶୀଘ୍ର ଧ୍ୱଂସ ପାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।